ଲୋକମାନେ କହନ୍ତି ତାଙ୍କ ଘର ପୁଅ ବୋହୂ ତାଙ୍କ ଶାଶୁ ଶ୍ୱଶୁରକୁ ଖାଇତେ ଦେଉନାହାନ୍ତି। ଆରେ, କହିବା ପୂର୍ବରୁ ପ୍ରଥମେ ଯାଇକି ତାଙ୍କ ଘର କଥା ବୁଝ, ତାଙ୍କ ଘରର କ'ଣ ଅବସ୍ଥା ସେ କଥା ଶୁଣ, ତାପରେ କହିବ ଯେ ତାଙ୍କ ପୁଅ ବୋହୂ ଖରାପ କି ତାଙ୍କ ଶାଶୁ ଶ୍ୱଶୁର ଖରାପ। ଆଜିକା ଦୁନିଆରେ ଯଦି ମୁଁ ତୁମକୁ ସ୍ନେହ ଦେବି ନା, ତ ତମର ନିହାତି ବିବେକ କହିବ ନା ମୁଁ ତାକୁ ସ୍ନେହ ଦେବି, ଏଇଟା ଭାବିବାର ନାହିଁ। ଯଦି ମୁଁ ତମକୁ ଦୂର ଦୂର ଖିନ ଖିନ ହେମି, ତମେ କି ପାଇଁ ମୋତେ ସମ୍ମାନ ଦେବ? ତ ଖାଇବା ପାଇଁ ଦେବ କି ମୋତେ ପଚାରିବ କି ମୋ ସହିତ କଥା ହେବ ଭଲରେ ନା? କିନ୍ତୁ ଲୋକ ଆଗେ ସେଟା ଦେଖନ୍ତିନି, ଆଗେ ପୁଅର ବୋହୂର ଦୋଷ ଦେଖିବେ। କିନ୍ତୁ ଘରର ପରିସ୍ଥିତି କ'ଣ, କ'ଣ କହିଲେ ତାଙ୍କୁ ମନ କଷ୍ଟ ହେଉଛି, ସେଟା କେହି ବୁଝିବେନି। ଲୋକ ସାମ୍ନାରେ ଯାହା ହେଉଛି ସେଇଟା ଦେଖନ୍ତି, ଭିତରେ ଯାହା ହେଉଛି ନା ସେଟା କେହି ଦେଖନ୍ତିନି। ଠିକ୍ କହିଲେ ନା?